ଅନେଶତ ବର୍ଷ ପାଇଁ ଆଣିଛନ୍ତି ଗୋଟେ ବିୟର ଫ୍ୟାକ୍ଟ୍ରି ହବା ପାଇଁ। 99 ବର୍ଷ ପାଇଁ ପରା ପିଓର ଏଇଥିରେ ଆଣିଛନ୍ତି ଏଇଥିରେ ଆଣିଛନ୍ତି ବିଓ ଫ୍ୟାକ୍ଟ୍ରି କରିବା ପାଇଁ। ସେଠି ପରା ବିଓ ଫ୍ୟାକ୍ଟ୍ରି କରିବା ଦେଖ, ପାଇଁ। ଦେଖ। ଏ ଅନାନି ମତେ ବସ୍ତି ଭିତରକୁ ପଶିବାକୁ କିନ୍ତୁ ସେମାନେ ମତେ ବସ୍ତି ଭିତରକୁ ପଶିବାକୁ ପଶିବାକୁ ଦଉନାହାନ୍ତି। ମୁଁ ମୋର କିନ୍ତୁ ମୁଁ ମୋର କୋଟି କୋଟି ଟଙ୍କା ଲସ୍ କୋଟି କୋଟି ଟଙ୍କା ଲସ୍ ହଳେଇ ବସିଛି। ମିଶା ସଂଗ୍ରାମ ବସ୍ତି ଉଠେଇବାରେ ତୁ ଯଦି ଏ ବାପା ଅନାନି ତୁ ଯଦି ସଂଗ୍ରାମ ବସ୍ତିରୁ ଉଠେଇବା ପାଇଁ ସାହାଯ୍ୟ କରୁ ମେଘନାଥ ବାବୁ ଯଦି ସାହାଯ୍ୟ କରୁ ତୋ ଭାଗ୍ୟ ବଦଳିଲା। ଯଦି ସାହାଯ୍ୟ କରୁ ଏ ଅନାନି ତୋ ଭାଗ୍ୟ ଭାଗ୍ୟ ବଦଳିଲା। ତ ଖାଲି ବଦଳି ଯିବ ଆମର ଇଲେକ୍ସନ ଏମଏଲଏ କ୍ୟାଣ୍ଡିଡେଟ୍ ଥରେ ମେଘନାଥ ବାବୁ ଆମର ଇଲେକ୍ସନ କ୍ୟାଣ୍ଡିଡେଟ୍ ଠିଆ ହଉଛନ୍ତି। ଦରକାର ହେଲେ ମେଘନାଥ ବାବୁଙ୍କ ଡାହାଣ ହାତ ତୁ ହୋଇ ଦରକାର ପଡ଼ିଲେ ମେଘନାଥ ବାବୁ